സ്റ്റാറ്റസ് ദൈവം സ്റ്റാറ്റസ് ദൈവം ആഗ്രഹത്തിന് ତ ହ୍ୟାଲୋ ଫ୍ରେଣ୍ଡ ଗୁଡ଼୍ ମର୍ଣ୍ଣିଙ୍ଗ ଆଜିକା ନ୍ୟୁ ବ୍ଲଗ୍ରେ ଆଜି ହେଉଛୁ ଆମର ଉତ୍କଳ ୟୁନିଭର୍ସିଟିର ଯେଉଁଟାକି UPL ଟୁର୍ଣ୍ଣାମେଣ୍ଟ ହେଉଛି ଆମର ସବୁ ଡିପାର୍ଟମେଣ୍ଟକୁ ନେଇକି ଗୋଟେ UPL ଟୁର୍ଣ୍ଣାମେଣ୍ଟ ହେଉଛି ଉତ୍କଳ ୟୁନିଭର୍ସିଟିର ଯେଉଁଟାକି କଳିଙ୍ଗ ନୁହେଁ ଉତ୍କଳ ୟୁନିଭର୍ସିଟି ଏବେ ଆମେ ସବୁ ଷ୍ଟାଡିୟମରେ ଅଛୁ ଯେଉଁଟାକି ବିଜୁ ପଟ୍ଟନାୟକ ସ୍ପୋର୍ଟ କମ୍ପ୍ଲେକ୍ସ ଆମ ଟିମ୍ ହଉଛୁ ଅଛନ୍ତି ସେପଟେ ଅଧେ ଅଛନ୍ତି ଆମେ ଏପଟେ ଚାରି ପାଞ୍ଚ ଜଣ ଅଛୁ ସୁମନ ଦେଖିବା ଏଟା ହଉଛି ସୁଶୀଲ ଏ ସୁଶୀଲ ଏ ମାନସ ଏଇଟା ହଉଛି ଆମର ସିନିୟର ଭାଇ ଭାଇ ଟିକେ ହାଇ କରିଦିଅ ଏବେ ଆମର ଯେଉଁ ଇନାଗୁରେସନ ପାଇଁ ଆମକୁ ଡକାଇଛନ୍ତି ସବୁ ଯାଉଛୁ ଲାଇଟିଂଟା ଆସୁଛି ଟିକେ ଭଲ ଲାଗୁନି ଏପଟେ ହେଇଥିଲେ ଭଲ ଆସିବ ହାଇ ଗାଇସ୍ ହାଇ ଗାଇସ୍ ଗୁଡ଼୍ ମର୍ଣ୍ଣିଂ ଆଉ ଏଇଟା ଆମର ଫାର୍ଷ୍ଟ UPL ମ୍ୟାଚ୍ ବଟନି ସହିତ ପଡ଼ିଛି କ୍ଲୋଜ୍ ଅଫ୍ ଭର୍ସେସ୍ ବଟନି ତ ଆମେ ୱିଶ୍ କରୁଛୁ ୱିଶ୍ ନୁହଁ ଆମକୁ ଆମର 100% ଦେବାର ଅଛି ତ ଚେଷ୍ଟା କରିବୁ ଏଇ ମ୍ୟାଚ୍ଟି ଜିତିକି ଆମେ ଟୁର୍ଣ୍ଣାମେଣ୍ଟରେ ଯେପର୍ଯ୍ୟନ୍ତ ନିଜର ସ୍ଥାନଟା ବଞ୍ଚେଇକି ରଖିବୁ ଠିକ୍ ଅଛି ତ ଦେଖାଯାଉ କ'ଣ ହେଉଛି ସୋ ସି ୟୁ ଦେନ୍ ଟାଟା ଏଟା ହଉଛି ଭାଇ କମର୍ସ ଡିପାର୍ଟମେଣ୍ଟର
ଆରେ ତମ ଆନ୍ଥ୍ରୋପୋଲୋଜି ବାଲା କଣ ପ୍ରଥମ ବଲକୁ ସମ୍ମୁଖୀନ କରୁଥିଲେ ବ୍ୟାଟ୍ସମ୍ୟାନ୍। ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ।